नमस्कार, प्रश्नकाल को स्वागत करुच्छे मुझे शांतिभूषण। आज प्रश्नकाल प्रसंग रही सुधार जरूरी। आम कौ कोविड मैनेजमेंट कथा सरकार जो व्यवस्था करवस्था आहरी सुधार आसवा दरकार। कहीं सुंदरगढ़ आज आसी संगीन अभियोग कोविड जो कोविड सेंटर रही कोविड केयर सेंटर से गोटे रोगी मृत्युवरण कर पांच दिन पर भी परिवार लोक को अवगत कराला। परिवार लोके टिफिन आणिक आसुले रोगी रोगीर संपर्क जे से टिफिन आणिक आसुले हॉस्पिटल कर्तृपक्ष से टिफिन रखुले खाली टिफिन फेरुले रोगीर संपर्क भावुले जे हाँ रोगी सुस्थ अच्छा घर जो टिफिन आसूँ टिफिन खाऊँ कि मृत्यु होता ए खबर हॉस्पिटल कर्तृपक्ष परिवार संपर्क को देले नहीं। पांच दिन पर जापारे ना जे रोगी से भल अच्छी ना ना ये भली संगीन अभियोग आसी सुंदरगढ़ एनटीपीसी कोविड केयर सेंटर सेमती आउ गोटे अभियोग आसी वेंटिलेटर अभाव जो रोगी मृत्यु हो जड़े रोगी गायब हो जाती तीनोटी अभियोग आसी गोटे हेल्थ सेंटर बा कोविड केयर सेंटर तो ये गोटे अभियोग नुहे। पूर्व आप देखते एमकेसीजी से रोगी तले बसिकी ऑक्सीजन नौले वेंटिलेटर लगी तले बसिकी विभिन्न स्थान में आगुर झारसुगुड़ा सेमती अभियोग आसा। तो आज आम जो प्रसंग रही जो व्यवस्था अच्छी कोविड मुकबिला सरकार से व्यवस्था आहरी सुधार जरूरी आम सह जो मैंने सामिल है परिचय कर दूसरी भृगु बक्सीपात्र फोन लाइन जो रही है बीजेपी उपसभापति टंकधर त्रिपाठी रही है आम सहित जूम लाइन में प्रदीप देवता वरिष्ठ कांग्रेस नेता रही है गणेश दास समाजसेवी रही है। भृगु बक्सीपात्र प्रथम जी एपं जेहेतु बीजेपी तो बीजेपी तरफ सरकार को दृष्टि आकर्षण कर मुख्य शासन सचिव एवं उन्नयन कमिशन को लिखित भाव में अवगत करा सहित आलोचना करवस्था बर्तमान जहाँ चली कोविड मैनेजमेंट को नहीं कोविड परिचालना को नहीं ता यथेष्ट नुहे आहरी अनेक सुधार आसवा दरकार। भृगु बाबू जदि आप शुणीपुट मोर आप प्रश्न जहाँ जहाँ बर्तमान कोविड मैनेजमेंट को नहीं सरकार पदक्षेप आपति देखते कौटी कौटि सुधार आसवा दरकार संक्षेप शांति बाबू आमे आज जो घटना आप उल्लेख करी आज चर्चा आरंभ करुछंती घटना गंजाम जिले रे मध्य हेची एवं बिना ऑक्सीजन कारण लोक मृत्युवरण करी एवं पेशेंट मृत्युवरण हो सारिवार दुई दिन परे मध्य परिवार लोकों को पचरा जाउची जे तांकर परिवार लोक केमिति अछंती तेणु ये घटना प्रथम नुह गत सात आठ दिन धरी भारतीय जनता पार्टी पूरा ओडिसार विभिन्न जिले रे आमे आमर हेल्पलाइन एवं आमर नेता कार्यकर्ता माने गोटे कोविड मैनेजमेंट रो सहयोग रो हाथ वॉलंटरीली भारतीय जनता पार्टी आरंभ करिछि। विगत सात आठ दिन धरिकी आमर जहां अनुभव हेछि विभिन्न नेता मानक थारु विभिन्न जिला मानक थारु ताकू आमे आज राज्य प्रशासनिक अधिकारी चीफ सेक्रेटरी एवं डेवलपमेंट कमिश्नर सहित आमर गोटे उच्चस्तरीय डेलीगेशन आज कथबार्ता करछंती। आमे स्पष्ट भाव में कहिछु जे पेशेंट मानंकर माने हेल्थ स्थिति गोटे हेल्थ बुलेटिन तांकर परिवार लोकंकु निश्चित भावरे दबा दरकार जो जो कथा नहीं कि आज आपण चर्चा करुछन जे मृत्यु हे जाईची किंतु परिवार लोक जानी नहंती ए कथा सारा राज्य रे हेची जे दिने दुई दिने तीन दिन पर्यंत मध्य परिवार लोकंकु तांकर स्वास्थ्य रो खबर मिलु नाही येउची एक कथा। द्वितीय कथा आमे स्पष्ट भाव रे कहिछु जे जो प्रकार आरटीपीसीआर एंटीजेन टेस्टिंग होउची ये 40,000 संख्या 42,000 संख्या रे सीमित रहउची याकु व्यापक न बढ़ेला पर्यंत ए समस्यार समाधान हवा डिफिकल्ट हबो। तृतीय आमे कहिछु जे हॉस्पिटल रे जो प्रकार समस्या अच्छी ऑक्सीजन हो आईसीयू बेड हो वेंटिलेटर कथा हो एम्बुलेंस हो डाक्टर हो नर्स हो पैरामेडिकल स्टाफ हो ए समस्त कथार गोटे व्यापक माने मॉनिटरिंग ठीक रे हो आमे कहिछु जे जेतिकी बेड संख्या राज्य अछि एहा पॉसिबल नो एतिकरे समस्यार समाधान हबो नाही। निजे राज्य सरकार कहिछंती जे मे मास रे संख्या बढ़ी पारे जदि बढ़िबो ताहले बेड रो संख्या मध्य अधिक दरकार आज चीफ सेक्रेटरी एवं डेवलपमेंट कमिश्नर हमको एश्योरेंस दे चंती 17-18,000 संख्या बे बेड अछि याकु आउ 15,000 संख्या पर्यंत बढ़ेबे जो जो प्रकार एबे स्थिति
ଜଣାପଡୁଛି ଯେ କଣ୍ଟେନମେଣ୍ଟ ଜୋନ୍, ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରିବା, ଅର୍ବାନ ଏରିଆରେ କେମିତି କରାଯିବ, ରୁରାଲ ଏରିଆରେ କେମିତି କରାଯିବ, ୟାର ଗୋଟେ ବ୍ୟାପକ ସମସ୍ୟା ଅଛି। ସବୁଠୁ ମୂଳ ସମସ୍ୟା ହଉଛି ଯେ ଯୋଉ ଭଳିଆ ଜିଲ୍ଲା ମାନଙ୍କର ରେଫରାଲ ହସ୍ପିଟାଲକୁ ପଠାଉଛନ୍ତି, ଜଣେ ଧରନ୍ତୁ ଝାରସୁଗୁଡ଼ାର ସମସ୍ୟା ଅଛି, ତାକୁ ରେଫର କରିଦଉଛି ଧରନ୍ତୁ ବୁର୍ଲା ମେଡିକାଲ ହଉ କି ଭୁବନେଶ୍ୱର ହଉ କି କଟକ ହଉ କି ଯୋଉଠିକି ବି ହଉ, ୱିଦାଉଟ୍ ସିଇଂ ଦାଟ ଭୁବନେଶ୍ୱର କି କଟକରେ ବେଡ୍ ଅଛି କି ନାହିଁ, ଆଇସିୟୁ ଅଛି କି ନାହିଁ, ଭେଣ୍ଟିଲେଟର ଅଛି କି ନାହିଁ, ତାକୁ ରେଫର କରିଦଉଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକଉଛି ବୃଗବାବୁ, ଯୋଉ କଥା ଆପଣ କହିଲେ ଯେ ଆପଣଙ୍କୁ ମୁଖ୍ୟ ଶାସନ ସଚିବ କହିଛନ୍ତି 17,000 ବେଡ୍ ଅଛି ଆଉ 15,000 କରିବେ, କିନ୍ତୁ ଆଜି ଆପଣ ଯଦି ଶୁଣିଥିବେ ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ସିଏ ଯେତେବେଳେ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଥିଲେ ସେ ପୁରା ଏକ୍ଜାକ୍ଟ ଫିଗର ଦେଇଛନ୍ତି, 8,463 ହେଉଛି ଜେନେରାଲ ବେଡ୍, 2,063 ହେଉଛି ଆଇସିୟୁ ବେଡ୍, ଭେଣ୍ଟିଲେଟର ହେଉଛି 701, ଏବଂ ତାର ଫିଗର ମଧ୍ୟ ସେ କାଟାଗୋରିକାଲି ବ୍ରେକଅପ୍ ଦେଇଛନ୍ତି ଯେ 44% ବର୍ତ୍ତମାନ ଅକ୍ୟୁପାଏ ଅଛି ଜେନେରାଲ ବେଡ୍, 69% ହେଉଛି ଆଇସିୟୁ ଏବଂ 38% ହେଉଛି ଭେଣ୍ଟିଲେଟର। ତା ମାନେ ଭେଣ୍ଟିଲେଟର, ଆଇସିୟୁ, ଜେନେରାଲ ବେଡ୍ ସବୁଠି ଫାଙ୍କା ପଡ଼ିଛି ବୋଲି ସେ କହୁଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ତଥ୍ୟ ଆମ ସାମ୍ନାକୁ ଆସୁଛି ସେଠି ଆମେ 2 ଦିନ ତଳେ ମଧ୍ୟ ଆଲୋଚନା କରିଥିଲୁ ଏ ବାବଦରେ, ଗୋଟିଏ ବି ହସ୍ପିଟାଲରେ ବେଡ୍ ଖାଲି ନାହିଁ, ଏବଂ ଭୁବନେଶ୍ୱର ମଧ୍ୟ ସେହି ଅବସ୍ଥା ସେହି ଅଭିଯୋଗ ଆସୁଛି। ତାହେଲେ ସରକାରଙ୍କର ଏ ତଥ୍ୟର ତାଳମେଳ ରହୁନି ପ୍ରଭୁବାବୁ? ଆଜି ଆଜି ଯାହା ଚର୍ଚ୍ଚା ଆଲୋଚନା ହେଲା ଏବଂ ପ୍ରଦୀପ ମହାପାତ୍ର ଯାହା ଆଜି କହିଲେ ଯେ ବେଡ୍ ଖାଲି ପଡିଛି ଏବଂ ଆମେ କହିଲୁ ଯେ ବେଡ୍ ଆକ୍ଚୁଆଲି ଅଣ୍ଟୁ ନାହିଁ, ନିଅଣ୍ଟ ହଉଛି, ସେଥିରେ ମଧ୍ୟ ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନ ରାଜି ହେଲେ ଯେ ବେଡ୍ ନିଅଣ୍ଟ ହଉଛି। ତେଣୁ ଆପଣ ଯେଉଁଭଳି କଥା କହୁଛନ୍ତି ଏଥିରେ ସେ କଥା ସତ୍ୟ ଯେ ରାଜ୍ୟ ସରକାରଙ୍କ ଅଫିସର ମାନଙ୍କର କଥାରେ ତାଳମେଳ ରହୁନାହିଁ, ଏଥିରେ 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 କୌଣସି ଅସ୍ପଷ୍ଟତା ନାହିଁ। ସୁଧାର ଆସିବା ଦରକାର ବ୍ୟବସ୍ଥାରେ, ବହୁତ ଗୁଡ଼ିଏ ସୁଧାର ଆସିବା ଦରକାର, ଯୋଉ କଥା ଆପଣ କହିଲେ ହେଲ୍ଥ ବୁଲେଟିନ ଟେଷ୍ଟିଂ ଠୁ ଆରମ୍ଭ କରିକି ବ୍ୟବସ୍ଥା ଯାହା ରହିଛି ତାକୁ ଅନେକ ସୁଧାର ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଭୃଗୁବାବୁ ଆମ ସହିତ ଯୋଡ଼ି ହେଇଥିଲେ। ଏବେ ଯିବା ଟଙ୍କଧର ବାବୁଙ୍କ ପାଖକୁ। ଟଙ୍କଧର ବାବୁ, ଯୋଉ କଥା ବର୍ତ୍ତମାନ ଭୃଗୁବାବୁ କହୁଥିଲେ ଆଜି ବିଜେପି ତରଫରୁ ଜଣାଯାଇଛି ଯେ ବ୍ୟବସ୍ଥା ସୁଧାର ଆସିବା ଦରକାର, ମୋର ଆପଣଙ୍କୁ ପ୍ରଶ୍ନ, ସୁନ୍ଦରଗଡ଼ରେ ଯୋଉ 3 ଅଭିଯୋଗ ଆସିଛି ଗୋଟେ ନିର୍ଦ୍ଦିଷ୍ଟ କୋଭିଡ୍ କେୟାର ସେଣ୍ଟରରୁ, 3 ଯାକ ମ୍ୟାଟର ଆପଣ ଜାଣିଥିବେ ଯେ ଶବ କୁଆଡ଼େ ଗାୟବ ହେଇଯାଉଛି, ଶବ ଦେଉନାହାନ୍ତି ପରିବାର ଲୋକଙ୍କୁ, 5 ଦିନ ପରେ ମଧ୍ୟ ଖବର ଦେଉନାହାନ୍ତି, ଏମିତିକି ଅକ୍ସିଜେନ୍ ଅଭାବରୁ, ଭେଣ୍ଟିଲେଟର ଅଭାବରୁ ରୋଗୀଙ୍କର ମୃତ୍ୟୁ ହେଉଛି, ଇଏ ସଙ୍ଗୀନ ଅଭିଯୋଗ ଗୋଟିଏ ସ୍ଥାନରୁ ଆସୁଛି, କାହିଁକି କାହିଁକି ପରିଚାଳନାରେ ତ୍ରୁଟି ହେଉଛି, କେଉଁଠି ଅସୁବିଧା ରହୁଛି? ଟଙ୍କଧର ବାବୁ ଦେଖନ୍ତୁ, ରାଜ୍ୟ ସରକାର ଏବଂ ତାର ପ୍ରଶାସନିକ ଅଧିକାରୀମାନେ ଇଏ କଥାକୁ ଯେତିକି ଗୁରୁତ୍ୱର ସହିତ ନେବା କଥା ତାକୁ ନେଉନାହାନ୍ତି। ଆପଣ ଗତ 2 ଦିନ ତଳେ ଦେଖିଥିବେ, ଗତକାଲି ଯୋଉ ଭାବରେ 2 ଦିନ ତଳେ ପ୍ରଥମେ କଥା ଆସିଲା ଯେ 2 ବୋତଲ ମାତ୍ର 2 ଲିଟର ପାଣି ଦଉଛନ୍ତି ଏବଂ 4 ଲିଟରର ବିଲ୍ ହଉଛି ଯାହାକୁ ସେମାନେ ଦେଇଛନ୍ତି, କିଏ ନିଘା କରୁଛି ତାକୁ? ଗୋଟେ ଜଣେ ମୃତ୍ୟୁବରଣ କଲାଣି, 3 ଦିନ ପର୍ଯ୍ୟନ୍ତ ତାର ପରିବାର ଲୋକ ଟିକେ ଭଲ ଅଛି କି ନାହିଁ କହିକିରି ସକାଳ ବେଳେ ଉପର ବେଳେ 2 ବେଳେ ଖାଦ୍ୟ ନେଇକି ଆସୁଛନ୍ତି ଦଉଛନ୍ତି, ଏବଂ 3 ଦିନ ପରେ ଯେତେବେଳେ ଜିଦି କଲେ ଯେ କେମିତି ଅଛି ଆମେ ଦେଖିବୁ, ଯେମିତି ହେଲେ କିଏ ଜଣେ ଯାଇକି, ଆମେ ଜାଣିପାରୁନୁ ତାର ଫୋନ ନାଗୁନି, କେମିତି କହିକି କହିଲା ବେଳକୁ ଜଣା ପଡୁଛି ତାର ଦେହାନ୍ତ ହେଇଯାଇଛି ଏବଂ ଶବ ଦାହ ମଧ୍ୟ ସାରିଯାଇଛି। ୟାଠୁ କରୁଣ ଦୃଶ୍ୟ ବୋଧେ ନଥିବ, ଇଏ ଚରମ ଅବହେଳାର। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ରାଜ୍ୟର ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱାସ୍ଥ୍ୟ ସଚିବ ଯୋଉ କଥା କହିଲେ, ଇଏ ଅତ୍ୟନ୍ତ ସବୁଠୁ ମିଥ୍ୟା କଥା କହିଛନ୍ତି, ତାଙ୍କର କୌଣସି କଥା ସତ୍ୟ ନୁହେଁ। ମୁଁ ଗୋଟେ ଗୋଟେ କଥା ପ୍ରମାଣ ସହିତ କହିବା ପାଇଁ ଚାହେଁ। ସେ କହିଲେ 8,463 ବେଡ୍ ଅଛି ଏବଂ 3,791 ବେଡ୍ ଅକୁପାଏଡ୍ ଅଛି, ବାକି ଖାଲି ଅଛି। ଆପଣ ଲୋକକୁ ଆଡମିସନ କାହିଁ ଦଉନାହାନ୍ତି? ଆଇସିୟୁରେ ବେଡ୍ ନାହିଁ। 2 ଦିନ ତଳେ ଆପଣଙ୍କର ଟିଭିରେ ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର କଥୋପକଥନରେ ତାଙ୍କର ଜଣେ ବରିଷ୍ଠ ନେତାକୁ କହୁଛନ୍ତି ଆଇସିୟୁ ବେଡ୍ ଗୋଟିଏ ବି ନାହିଁ, ତାହେଲେ କୋଉ କଥା ସତ୍ୟ? ଏବଂ ଏଠି କହୁଥିଲେ ଯେ ଲୋକମାନେ ସେ କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ କୋଭିଡ ହଉଛି ଛାନିଆ ହେଇକି ଆପଣମାନେ ହସ୍ପିଟାଲ ଯାଆନ୍ତୁ ନାହିଁ, ଏବେ 89% ରୋଗୀ ସେମାନେ ହୋମ୍ ଆଇସୋଲେସନ୍ ଅଛନ୍ତି, ଏବଂ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି 95-97% ହୋମ୍ ଆଇସୋଲେସନ୍ ରହିପାରିବେ। ତା ମାନେ କୋଭିଡ ଯେତେବେଳେ ରୋଗୀଙ୍କୁ ସଂକ୍ରମଣର ଶିକାର ହେଉଛନ୍ତି ସେତେବେଳେ ଯେତେବେଳେ ଗୁରୁତର ନ ହେଉଛନ୍ତି ସେ ପର୍ଯ୍ୟନ୍ତ ହସ୍ପିଟାଲ ନ ଯାଆନ୍ତୁ, ଏହି ପରାମର୍ଶ ସ୍ୱାସ୍ଥ୍ୟ ବିଭାଗ ଦେଉଛି। ତେଣୁ କାହିଁକି ରୋଗୀଟିଏ କାହିଁକି ହଠାତ୍ ହସ୍ପିଟାଲକୁ କାହିଁକି ଯିବ, ଯେତେବେଳେ ଯେତେବେଳେ ଗୁରୁତର ହେବ ସେତେବେଳେ ଯିବ? ନାଇଁ, ଏଥିରେ କଥା ହେଉଛି ଶାନ୍ତି ବାବୁ, ଯୋଉ ଅଫିସର ମହୋଦୟ ପ୍ରଦୀପ୍ତ ମହାପାତ୍ର କହିଲେ ସିଏ ଗୋଟେ 7-hour କ୍ୱାର୍ଟରରେ ରହୁଛନ୍ତି, ସେ ହୋମ୍ ଜାଣିବା କଥା ହୋମ୍ ଆଇସୋଲେସନ୍ରେ ରହିବା ପାଇଁ
ଗୋଟେ ସେପାରେଟ ରୁମ୍ ଦରକାର, ଟଏଲେଟ ବାଥରୁମ୍ ଦରକାର। ଓଡ଼ିଶାର କେତେଟା ଘରେ ଅଛି, ଗାଁ ଗହଳିରେ ଏବଂ ସହରରେ ମଧ୍ୟ ଛୋଟ ଛୋଟ ଘର ଅଛି, ପରିବାର ବଡ ବଡ ଅଛନ୍ତି, ହୋମ ଆଇସୋଲେସନ ବ୍ୟବସ୍ଥା ହେଇପାରିବ ନାହିଁ। ସରକାର ତା ପାଇଁ ବ୍ୟବସ୍ଥା କରିବା କଥା, ପ୍ରତ୍ୟେକ ବ୍ଲକରେ ଚାରିଟା ପାଞ୍ଚଟା ଜାଗାରେ ଆଇସୋଲେସନ ସେଣ୍ଟର କରିବା କଥା। ନିଶ୍ଚିତ ଭାବରେ ଅନେକ ତ୍ରୁଟି ରହିଛି, ମୁଁ ପୁଣି ଆପଣଙ୍କ ପାଖକୁ ବିସ୍ତାର ଭାବରେ ଆସିବି, ମୁଁ ଆପଣଙ୍କଠୁ ପୁଣି ତଥ୍ୟ ନେବି। ପ୍ରଦୀପ ଦେବତା ଅଛନ୍ତି କଂଗ୍ରେସର ବରିଷ୍ଠ ନେତା। ପ୍ରଦୀପ ବାବୁ, ଆପଣ ଶୁଣୁଥିଲେ ଯାହା ଟଙ୍କଧର ବାବୁ ଅଭିଯୋଗ କରୁଛନ୍ତି, ଦୁଇ ଦିନ ତଳେ ମଧ୍ୟ ଆପଣ ମଧ୍ୟ ଅଭିଯୋଗ କରୁଥିଲେ ପଶ୍ଚିମ ଓଡ଼ିଶା କଥା। ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ବେଡ୍ ଖାଲି ଅଛି, ପର୍ଯ୍ୟାପ୍ତ ଭେଣ୍ଟିଲେଟର ଖାଲି ଅଛି, ଆଇସିୟୁ ଖାଲି ଅଛି, ଏ ତଥ୍ୟ ସେଦିନ ମଧ୍ୟ ଆପଣ କହିଥିଲେ, ସବୁ ମିଛ କହୁଛନ୍ତି। ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ପଶ୍ଚିମ ଓଡ଼ିଶାରେ ବେଡ୍ ନାହିଁ ଏକଥା ପଶ୍ଚିମ ଓଡ଼ିଶାରେ ସବୁ ଲୋକ କହୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ରାଜ୍ୟରେ ମାତ୍ର 44% ବେଡ୍ ଅକୁପାଏ ହୋଇଅଛି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି ପ୍ରଦୀପ ବାବୁ? ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ପୁରା ନିହାତି ମିଛ କହୁଛନ୍ତି ସରକାର। ପ୍ରଦୀପ୍ତ ବାବୁ ଯୋଉ କହୁଛନ୍ତି ଯେ ଏତେ ଗୁଡେ ବେଡ୍ ଖାଲି ଅଛି, ପୁରା ସେ ମାନେ ମୋ ପାଟିରୁ ସେ ଶବ୍ଦ ବାହାର କରିବା ପାଇଁ ମୁଁ ଚାହୁଁନି, ସେ ପୁରା ଡାହା ମିଛ କଥା କହୁଛନ୍ତି। ଆପଣ ମତେ କୁହନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଏବେ ଲୋକ ହାହା ହେଇଗଲେ। ବରଗଡ଼ ଭଳିଆ ଜାଗାରେ ଗୋଟିଏ ସିଟ୍ ନାହିଁ। ସମ୍ବଲପୁର ବୋଲେ କାଲି ଷ୍ଟାର୍ଟ ହେଇଛି ହସ୍ପିଟାଲ, ମୁଁ ତା ବିଷୟରେ ଖବର ନେଇପାରିବିନି। ଝାରସୁଗୁଡା, ବେଲପାଡ, ବ୍ରଜାନଗର ଏରିଆର ଲୋକ ମରିବା ଆରମ୍ଭ ହେଲେଣି। ସେଇପଟରୁ ଲୋକ ଯଦି ବରଗଡ଼ ଆସୁଛନ୍ତି ତାହେଲେ କଣ ପାଇଁ ଆସୁଛନ୍ତି? ଯଦି ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଯଦି ବେଡ୍ ଖାଲି ଅଛି ତାହେଲେ ସରକାର ତାଙ୍କୁ ଡକୁନାହାନ୍ତି କାହିଁକି? ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ, ରେମ୍ଡିସିଭର ଯୋଉ ଇଞ୍ଜେକ୍ସନଟା, ଆଜି ଦିନରେ ଓଡ଼ିଶାରେ ଗୋଟେ ମାତ୍ର ଷ୍ଟକ୍ ନାହିଁ। ଆପଣ ଖୋଜି ବୁଲନ୍ତୁ, କାହାକୁ ବି ପଚାରନ୍ତୁ, ଡିଆଇ ମାନଙ୍କ ସାଙ୍ଗରେ, ଜିଲ୍ଲାର ଯୋଉ ଡିଆଇ ଅଧିକାରୀ ଅଛନ୍ତି, ଔଷଧ ଅଧିକାରୀ, ତାଙ୍କ ସାଙ୍ଗରେ କଥା ହେଲେ ସେମାନେ ବି ନିଜର ହେଲ୍ପଲେସ୍ ଭାବୁଛନ୍ତି। ସେମାନେ ମେନ୍ ମୁଖ୍ୟ ପ୍ରୋବ୍ଲେମ୍ ହଉଛି ସରକାରୀ ଦଳ, ଆମର ଯୋଉ ସରକାରର ଲୋକ ଅଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କମ୍ପାଉଣ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଗୋଟେ ଉତ୍ସାହିତ କରିକି କାମ କରିବା ପାଇଁ ଯୋଉ ଏନର୍ଜିଟା ଆସିବା କଥା, ସେଇ ଜିନିଷ ସରକାରର ପୁରା କମ୍ ଅଛି, କିଛି କରିପାରୁନି। କୌଣସି ଲୋକର ଏଥର ସେବା ମନୋବୃତ୍ତି ନାହିଁ ସରକାରୀ ଦଳର। ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଭେଣ୍ଟିଲେଟର, ଆଇସିୟୁ ବେଡ୍ ଗୋଟେ ବି ଆମ ଏରିଆରେ ନାହିଁ। ବରଗଡ଼ ଭଳିଆ ଜାଗାରେ ବର୍ତ୍ତମାନ ଯାଏ ଭେଣ୍ଟିଲେଟର ଚାଲୁ ହେଇପାରି ନାହିଁ ବର୍ତ୍ତମାନ ଯାଏ। ସରକାର ପୁରା ଡାହା ମିଛ କଥା କହୁଛନ୍ତି, ସବୁ ମିଛ କହୁଛନ୍ତି। ନିଶ୍ଚିତ ଭାବରେ ସରକାର ମିଛ କଥା କହୁଛନ୍ତି, ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ବାସ୍ତବତା ଅନ୍ୟ ଭିନ୍ନ ଅଛି। ଗଣେଶ ବାବୁ ଆପଣ ଯୋଡ଼ିଛନ୍ତି ସମାଜସେବୀ। ଗଣେଶ ବାବୁ, ସବୁଠୁ ବଡ଼ କଥା ହେଉଛି ଯେ ସରକାର ଯେଉଁ କରୋନା ମୁକାବିଲା କରିଥିଲେ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଲହର ବେଳେ, ଏବଂ ଦ୍ୱିତୀୟ ଲହର ବେଳେ ଯାହା ମୁକାବିଲା କରୁଛନ୍ତି, ସରକାର କହୁଛନ୍ତି ଯେ 89% ରୋଗୀ ସେମାନେ ବର୍ତ୍ତମାନ ଆଇସୋଲେସନ୍ ଅଛନ୍ତି। 61,688 ରୋଗୀ ବା 98 ରୋଗୀ ଯେଉଁମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି ରାଜ୍ୟରେ, ତାଙ୍କ ଭିତରୁ ପାଖାପାଖି 90% ଲୋକ ଅଛନ୍ତି ଆଇସୋଲେସନ୍ରେ, ଘରେ ଅଛନ୍ତି, ହସ୍ପିଟାଲକୁ ଯିବାକୁ ପଡ଼ୁନାହିଁ, ଏଇଥିପାଇଁ ଯିବାକୁ ପଡ଼ୁନାହିଁ, ଗୁରୁତର ହେଲେ ସରକାର କହୁଛନ୍ତି ବା ସ୍ୱାସ୍ଥ୍ୟ ସଚିବ କହୁଛନ୍ତି ତୁମେ ହସ୍ପିଟାଲକୁ ଯାଅ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଶାନ୍ତି ବାବୁ, ମୁଁ ନମସ୍କାର କରୁଛି, ମାନେ ଅର୍ଗସ୍ ଟିଭି କି, ଆଉ ବିଶେଷ କରି ଧନ୍ୟବାଦ। ଯେଉଁଭଳି ଯେଉଁ ଇସ୍ୟୁଟା, ଆଜିର ଯେଉଁ ଟପିକ୍ଟା, ଏ ଟପିକ୍ଟା ବର୍ତ୍ତମାନ ସମୟରେ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଟପିକ୍, ଏବଂ ମୁଁ ବୋଧେ ଆଶା କରୁଛି ଏ ଟପିକ୍ ବୋଧେ କୌଣସି ଟିଭି ଚ୍ୟାନେଲ ମଧ୍ୟ ଏଇ ଟପିକ୍ ଉଠାଇନଥିବେ। ଏବଂ ଦ୍ୱିତୀୟ ରହିଲା, ଆପଣ ଯେଉଁ ସରକାରଙ୍କ କଥା କହିଲେ, ମୋ ପୂର୍ବରୁ ଜଣେ କଂଗ୍ରେସର ଭଦ୍ରବ୍ୟକ୍ତି, ତାଙ୍କ ନାଁ ଭୁଲି ଯାଇଛି, ସିଏ କହିଲେ, ଏବଂ ବିଜେପିର ମଧ୍ୟ ଜଣେ କହୁଥିଲେ। ଏଠୁ ଆପଣମାନଙ୍କୁ ମୁଁ ଏଠି ବିଜେପି ଆଉ ବିଜେଡ଼ି ଉଭୟଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ, ଯେଉଁ ଗତ ବର୍ଷ 19,000 କୋଟି ଟଙ୍କା କୋଭିଡ଼ ନାଁରେ ଆସିଥିଲା ଏବଂ ସରପଞ୍ଚମାନଙ୍କୁ ଗୋଟେ ଗୋଟେ କ୍ଷମତା ଦିଆଯାଇଥିଲା, ଉପଜିଲ୍ଲାପାଳର କ୍ଷମତା, ଏବଂ ସେମାନେ ତାର ମଧ୍ୟ ଦୁର୍ବ୍ୟବହାର ସହିତ ଉପଯୋଗ କରିଥିଲେ ମଧ୍ୟ, ତାହା ମଧ୍ୟ ଆପଣଙ୍କର ଅର୍ଗସ୍ ଟିଭି ମଧ୍ୟ ଏଇଟା ଲୋକଲୋଚନକୁ ଆଣିଥିଲା, ତାହା ମଧ୍ୟ ସେତେବେଳର ମଧ୍ୟ ଡିବେଟ୍ରେ ମଧ୍ୟ ଆମେ ବସିଥିଲୁ। ଏବଂ ଆପଣ କୁହନ୍ତୁ, ସେତେବେଳେ ଯେଉଁ 19,000 କୋଟି ଟଙ୍କାର ବେଡ୍ ଖଟ ଆଇସୋଲେସନ ସେଣ୍ଟର ସେସବୁ ଗଲା କୁଆଡ଼େ? ସେ କ'ଣ 6 ମାସ ତଳେ ପରେ ନଷ୍ଟ ହେଇଗଲା? 6 ମାସ ପରେ କ'ଣ ଏ ବ୍ୟବସ୍ଥା ନଷ୍ଟ ହେଇଗଲା? 6 ମାସ ପରେ ସବୁ ସଂସ୍ଥା ବୁଡ଼ିଗଲା? ଇଏ କ'ଣ ଏତେ ତାମାନେ ସେତେବେଳେ ସରକାର ମିଛ କହୁଥିଲେ, 1900 କୋଟି ଟଙ୍କା ତାହେଲେ ଏମାନେ ଖାଇଦେଇଥିଲେ, ଏମାନେ 1900 କୋଟି ଟଙ୍କା ନିଜେ ଖାଇଦେଇଛନ୍ତି। ତାର ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତ,
କିମ୍ବା କେନ୍ଦ୍ର ସରକାର ସିବିଆଇ ତଦନ୍ତ ଏପର୍ଯ୍ୟନ୍ତ କରିନି କ'ଣ ପାଇଁ, ଯଦି କରିନି ତାହେଲେ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନେ ଉଭୟ ଭାଇ ଭାଇ। ଆଉ କଂଗ୍ରେସ ବାଲା ଇଏ ମଧ୍ୟ ଯେଉଁ ନୀରବ ରହିଛନ୍ତି ତାକୁ ମଧ୍ୟ ମୁଁ ପ୍ରଶ୍ନ ଉଠାଉଛି, ସେମାନେ ବର୍ତ୍ତମାନ ସୁଦ୍ଧା ରାସ୍ତାକୁ କାହିଁକି ଓହ୍ଲାଇ ନାହାନ୍ତି? କେବଳ ଏଠି ଭାଷଣବାଜିରେ ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ, ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଘରେ ରହିବାକୁ ମାନେ ଘରେ ଯଦି ଏଠି ବୋପା ମାଆକୁ କରୋନା ହେଉଛି ପିଲାମାନେ ଦାଣ୍ଡରେ ଶୋଉଛନ୍ତି, ତା ଅବସ୍ଥା କିଏ ଦେଖିବାକୁ ଗଲାଣି? ଭୁବନେଶ୍ୱର ଅବସ୍ଥା ଆପଣ ଦେଖନ୍ତୁ। ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି ଉଭୟ ବିଜେପି ଆଉ ବିଜେଡ଼ିର, ଯେଉଁଥିପାଇଁ କରୋନା ସଂକ୍ରମଣ ବଢ଼ୁଛି, ଏଇଆ ତ? ଶାନ୍ତିବାବୁ, ଏଇଟା ରାଜନୈତିକ ଇଚ୍ଛାଶକ୍ତି ନୁହେଁ, ଆଉ ବର୍ତ୍ତମାନ ଏଇଟା ସରକାର ଜାଣିଶୁଣି ଏ ରିପୋର୍ଟକୁ ଲୁଚାଇ ଦେବାକୁ ବସିଛନ୍ତି, ମାନେ କରୋନା ସଂକ୍ରମଣ ରିପୋର୍ଟକୁ ଲୁଚାଇଛନ୍ତି। ୟେସ୍, ଆଜି ଆପଣ କୁହନ୍ତୁ, ଆଜି ଆପଣଙ୍କ ମାଧ୍ୟମରେ ମୁଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ, ଆଜି ଖୋର୍ଦ୍ଧାରେ ବିଶେଷ କରି ଭୁବନେଶ୍ୱରରେ କେତେ ଜଣ କରୋନାରେ ଡେଥ୍ ହେଇଛନ୍ତି ତା ରିପୋର୍ଟ ସର୍ବସାଧାରଣ ପ୍ରକାଶ କରୁନାହାନ୍ତି କ'ଣ ପାଇଁ? ଠିକ ଅଛି, ସେ ପ୍ରସଙ୍ଗକୁ ମୁଁ ଆସିବି। ସରକାର ତଥ୍ୟ ଲୁଚାଉଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଏମିତି ଅଭିଯୋଗ ଆସୁଛି, ତାର ଉଦାହରଣ ହେଉଛି ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଛେ, ସୁନ୍ଦରଗଡ଼ରେ କୋଭିଡ୍ କେୟାର ସେଣ୍ଟରରେ ଲୋକ ମୃତ୍ୟୁବରଣ କରିଛନ୍ତି, ତାର ପରିବାର ଲୋକଙ୍କୁ ଜଣାଯାଉନାହିଁ, ତାର ହେଉଛି ତାଜା ଉଦାହରଣ ଯେ ସରକାର ଲୋକ ମୃତ୍ୟୁ କଥା ପରିବାର ଲୋକଙ୍କୁ ଜଣାଉନାହାନ୍ତି। ଟଙ୍କଧର ବାବୁ, ଇଏ ଗୋଟିଏ କଥା ନୁହେଁ, ଗୋଟିଏ ଜାଗାର କଥା ନୁହେଁ, ପୁରା ରାଜ୍ୟରେ ଏମିତି ଅଭିଯୋଗ ଆସୁଛି, ନୂଆପଡ଼ାରୁ ଅଭିଯୋଗ ଆସୁଛି, ସମ୍ବଲପୁରରୁ ଅଭିଯୋଗ ଆସୁଛି, ଏବଂ ବିଶେଷ କରି ଆପଣଙ୍କ ସୁନ୍ଦରଗଡ଼ରୁ ଅଭିଯୋଗ ଆସୁଛି। ଆଜି ବିଧାୟିକା ସୁନ୍ଦରଗଡ଼ର ସେ ମଧ୍ୟ ଭେଟିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ, ସେଠୁ କ'ଣ ଆଶ୍ୱାସନା ପାଇଲେ? ଯେଉଁ ଅବ୍ୟବସ୍ଥା ନେଇକି ଯିଏ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? ଦେଖନ୍ତୁ ଆଜ୍ଞା, ଇଏ କୋଭିଡ ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଏବଂ ଆଜି ବିଧାୟିକା ଏ କଥା ଆମର ବିଧାୟିକା ସେଠି ଯାଇକି ତଥ୍ୟ ଅନୁସନ୍ଧାନ କରିକି ସିଡିଏମଓଙ୍କୁ ଜଣାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ସିଡିଏମଓଙ୍କ ହାତରେ କ୍ଷମତା କ'ଣ? ମୁଁ ତ କହୁଛି ଇଏ କଥା ବିରୁଦ୍ଧରେ ଜିଲ୍ଲାପାଳଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯୋଉ ଦୁଇଟା ଜିଲ୍ଲାକୁ ନେଇକରି ନିକୁଞ୍ଜ ଧଳ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଦିଆହେଇଛି ତାଙ୍କୁ, ତାଙ୍କ ଉପରେ ଆକ୍ସନ ହେବା କଥା। ସିଏ କ'ଣ କରୁଛନ୍ତି? କେବେ ଆସିକି ଦେଖିଛନ୍ତି? ଏବଂ ସବୁ ମିଥ୍ୟା କଥା କହୁଛନ୍ତି, ପୁରା ପୁରାପୁରି ଭାବରେ ମିଥ୍ୟା କଥା କହୁଛନ୍ତି। ନା ଟେଷ୍ଟିଂ ଅଛି, ନା ଟ୍ରିଟମେଣ୍ଟ ଅଛି, ନା ଟ୍ରେସିଂ ଅଛି, କୌଣସି କଥା ନାହିଁ। ଏବଂ ଯୋଉ ହୋମ୍ ଆଇସୋଲେସନ କଥା, ସେ ଆଇସୋଲେସନ ବ୍ୟବସ୍ଥା ସରକାର କରିବା କଥା, ଘରେ ସବୁ ଘରେ ବ୍ୟବସ୍ଥା ନାହିଁ, ହୋମ୍ ଆଇସୋଲେସନର ବ୍ୟବସ୍ଥା ନାହିଁ, ତାଙ୍କ ରହିବାର ସେଭଳିଆ ସଫିସିଏଣ୍ଟ ଘର ନାହିଁ। ଏବଂ ଯୋଉଭଳି ଭାବରେ ଇଏ ହତ୍ୟାକାଣ୍ଡ ଘଟିଛି, ୟାର କଥା ୟାକୁ ତ ଫୌଜଦାରୀ ମାମଲା ରୁଜୁ ହେବା କଥା। ଜିଲ୍ଲାର ସ୍ୱାସ୍ଥ୍ୟ ସଚିବଙ୍କ ନାଁରେ ଯିଏ ନିକୁଞ୍ଜ ଧଳ ଦେଖୁଛନ୍ତି, ଏ ଛୋଟିଆ କର୍ମଚାରୀ ଗୋଟେକୁ ସସ୍ପେଣ୍ଡ କରିଦେବ ହେଲେ କ'ଣ ହବ ଆଜ୍ଞା? ଇଏ କମସେ କମ୍ ଉଦାହରଣ ହେବା କଥା। ଏବଂ ଯୋଉଭଳିଆ ଭାବରେ ହନ୍ତସନ୍ତ କରାଯାଉଛି, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ବରିଷ୍ଠ ନେତୃତ୍ୱ ମାନେ ଦାବି କରିଛନ୍ତି ଯେ ହେଲ୍ଥ ବୁଲେଟିନ୍ ହେବା କଥା। ଏବଂ କିଛି ଦିନ ତଳେ ଗତ ଯେତେବେଳେ ହେଇଥିଲା କୋଭିଡ ସମୟରେ, ରାଜ୍ୟ ସରକାର ନିଜେ ନିଷ୍ପତ୍ତି ନେଇକି ଗୋଟେ ଗାଇଡଲାଇନ ବାହାର କରିଥିଲେ ଯେ ସବୁ କୋଭିଡ କେୟାର ସେଣ୍ଟରରେ, ସବୁ କୋଭିଡ ହସ୍ପିଟାଲରେ ସିସିଟିଭି ଲାଗିବ ଏବଂ ବାହାରେ ତାର ମନିଟର ରଖାଯିବ, ଯାହାଫଳରେ ତାର ରୋଗୀର ଆଟେଣ୍ଡାଣ୍ଟ କେବେ ଆସିଲେ ଦେଖିପାରିବେ କୋଉ ଅବସ୍ଥାରେ ଅଛି କି, କାହିଁ ଲଗା ହେଲାନି, ୟାର ଉତ୍ତର କିଏ ଦେବ? ନିଶ୍ଚିତ ଭାବରେ ଉତ୍ତର କାହିଁକି ଗୋଟେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ଦେବା କଥା ବା ସ୍ୱାସ୍ଥ୍ୟ ମନ୍ତ୍ରୀ ଦେବା କଥା। ଆମେ ଆଶା କରୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ତ ମୁହଁ ଖୋଲୁନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ତ ଆମେ ପାଉନୁ, ତାଙ୍କର ଦେଖା ମିଳୁନି, ଯାହା ଅବ୍ୟବସ୍ଥା ହେଉଛି ତାର ଉତ୍ତର ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯିବା କଥା। ମୁଁ ଆସୁଛି ଆପଣଙ୍କ ପାଖକୁ ଆଉ ଥରେ। ପ୍ରଦୀପ ବାବୁ, ଆପଣ କୁହନ୍ତୁ, ପଏଣ୍ଟ ୱାଇଜ୍ କୁହନ୍ତୁ, ଏବେ କୋଭିଡ ପରିଚାଳନାରେ କ'ଣ କ'ଣ ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, କେଉଁଠି କେଉଁଠି ସୁଧାର ଆସିଲେ ଟିକେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି? ପ୍ରଦୀପ ବାବୁ ଦେଖନ୍ତୁ, ପ୍ରଥମ ହେଲା ଯୋଉ ଟଙ୍କଧର ବାବୁ କହିଲେ ଯେ ସବୁ ଜାଗାରେ କ୍ୟାମେରା ଲାଗିବା କଥା, ସେଟା ହଉଛି ଇମ୍ପୋର୍ଟାଣ୍ଟ। କ୍ୟାମେରା ଲାଗିଲେ ଟିକେ ଷ୍ଟାଫ ମାନଙ୍କୁ ବି ଡର ରହିବ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯଦି କେହି ମରିଗଲା ତାର ଶବକୁ ପ୍ରପରଲି ରେସ୍ପେକ୍ଟେଡ ହିସାବରେ ତାର ନାଁ ବା ଲେଖିକିରି ତାର ପ୍ୟାରେଣ୍ଟସକୁ ବତେଇବା କଥା, ସେଇ ଶବର ଯିଏ ଓନର ତାଙ୍କୁ ବତେଇବା କଥା। ଆପଣ ଆମର ବରଗଡ଼ରେ ଗୋଟେ ଶବ ହଜିଯାଇଛି, ହଜିଲା ପରେ 5 ଦିନ ପରେ ସେ ଶବଟା ମିଳିଲା। ଦ୍ୱିତୀୟରେ କି ତୃତୀୟରେ ଭ୍ୟାକ୍ସିନେସନ ଯୋଉ ବର୍ତ୍ତମାନ ହଉଥିଲା ତାହା ପରେ ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଓଡ଼ିଶାରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ପରିବାର, ମୋ ଓଡ଼ିଶା ମୋ ପରିବାର ଯୋଉ ମୁଖ୍ୟମନ୍ତ୍ରୀ କହନ୍ତି, ସେଇ ପରିବାରର ଯୋଉ ଯୁବବର୍ଗ ମାନଙ୍କୁ 1 ତାରିଖରୁ ଦେବାର କଥା। ଯୁବବର୍ଗ ମାନେ କ'ଣ? ବର୍ତ୍ତମାନ ଓଲ୍ଡ ଏଜ୍ ମାନଙ୍କ ପାଇଁ
ଆଜିଠୁ ଭ୍ୟାକ୍ସିନ ନାହିଁ, ସବୁ ଭ୍ୟାକ୍ସିନ ସେଣ୍ଟର ବରଗଡ଼ରେ ବି ବନ୍ଦ ଅଛି, ଆଜି ଭ୍ୟାକ୍ସିନ କରଣ ହେଇନାହିଁ। ତ ଦୟାପୂର୍ବକ ଭ୍ୟାକ୍ସିନେସନ ଷ୍ଟାର୍ଟ କରନ୍ତୁ, ଏବଂ ବର୍ତ୍ତମାନ ଆରଟିପିସିଆର ବି ନାହିଁ, ଦୁଃଖର କଥା ଆରଟିପିସିଆର ଟେଷ୍ଟ ହେଇପାରୁନି। ଆରଟିପିସିଆର ଟେଷ୍ଟ ହେଲେ 3 ଦିନ 4 ଦିନ 5 ଦିନ ଲାଗୁଛି, ଆଉ ଆମେ କହିବା ସେଇ ଲୋକ ଯିଏ ଆରଟିପିସିଆର ଟେଷ୍ଟ ଆଜି କରିକି ଗଲା ସେ ଆସି ଘରେ ଆଇସୋଲେସନରେ ରହିବା କଥା, ଠିକ ଅଛି, କିନ୍ତୁ ସେ ଲୋକଟା ଘରେ ରୁମ୍ ଥିବା କଥା, ସେ ତ ଏତେ ସଚେତନ ହେଇଥିବା କଥା। ଆମ ଲୋକଙ୍କର ବି ଦୋଷ ଅଛି, ଆମେ ମାନେ ଏତେ ସଚେତନ ବି ନୁହଁ। ତ ସରକାରର କର୍ତ୍ତବ୍ୟ ବର୍ତ୍ତମାନ ବନୁଛି କି ଲୋକଙ୍କୁ ସଚେତନ କର, ବହୁତ ଗୁଡ଼ିଏ ଅବ୍ୟବସ୍ଥା ଅଛି। ଆପଣ ତାଲିକା ଗଣିଲେ, ଟଙ୍କା ବାବୁ ବି ତାଲିକା ଗଣିଲେ, ପାଖାପାଖି 7ରୁ 8ଟି ଅବ୍ୟବସ୍ଥା ଅଛି, ସୁଧରିବା ଦରକାର। କିନ୍ତୁ ଯାହା ଗଣେଶ ବାବୁ ଏଠି କହୁଥିଲେ ଯେ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ରହୁନାହିଁ, ଏବଂ ଯେଉଁ ଅବ୍ୟବସ୍ଥା ହେଉଛି ଦଳ ହିସାବରେ, ବିରୋଧୀ ଦଳ ହିସାବରେ, ଆପଣମାନେ ମଧ୍ୟ ରାସ୍ତାକୁ ଆସିବା ଦରକାର, ସରକାରଙ୍କୁ ସୁଧାରିବା ଦରକାର। ଏଥିରେ ଆପଣ ଏକମତ ଯେ ପ୍ରକୃତରେ ଏହି ସମୟରେ, ଏହି ବିପତ୍ତି ସମୟରେ ରାସ୍ତାକୁ ଆସିବା ଦରକାର, ଆପଣମାନେ ରାସ୍ତାକୁ ଆସିବା ଦରକାର? ପ୍ରଦୀପ ବାବୁ, ମୁଁ ସାମାଜିକ ବନ୍ଧୁ ଯୋଉ ଆମର କହିଲେ, ମୁଁ ସେଥିରେ ଏକମତ। କଂଗ୍ରେସ ଦଳ ନିଶ୍ଚୟ ରାଜରାସ୍ତାକୁ ଆସିବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜରାସ୍ତାକୁ ଆସିବାଟା ସମ୍ଭବ ହେଇପାରୁନାହିଁ, ଫିଜିକାଲି ପ୍ରେଜେନ୍ସଟା ସମ୍ଭବ ହେଇପାରୁନାହିଁ। କିନ୍ତୁ ଆମେ ଆମର ଏରିଆ ମାନଙ୍କରେ ପ୍ରତ୍ୟେକ କଂଗ୍ରେସ ଦଳର ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ନିରଞ୍ଜନ ପଟ୍ଟନାୟକ ନୋଟିସ କରିସାରିଛନ୍ତି, ସବୁଠାରେ ଗୋଟେ ହେଲ୍ପଲାଇନ ଖୋଲା ହେବ ଏବଂ ସେବା ଯୋଗାଇବା ପାଇଁ ରୋଗୀଙ୍କୁ ଚେଷ୍ଟା ଚାଲିବ। ଏବଂ ବରଗଡ଼ରେ ଆଜି ଆମେ ପ୍ରେସମିଟ୍ କରି କଲେକ୍ଟରଙ୍କୁ ବି ଭେଟି ସାରିଛୁ। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହେଁ, ଯୋଉ ରାଜନୈତିକ ଶକ୍ତି କଥା ଆପଣ କହୁଛନ୍ତି, ରାଜନୈତିକ ଶକ୍ତି, ରାଜନୈତିକ ବିଚାର ହେବା କଥା, ଆପଣ ମତେ କୁହନ୍ତୁ ବିଜେଡି ଦଳ ଗଣେଶ ବାବୁ କଣ କହିବା ପାଇଁ ଚାହୁଁଛନ୍ତି? ଟିକେ ଅଟକଉଛି, ଗଣେଶ ବାବୁ କଣ କହିବା ପାଇଁ ଚାହୁଁଛନ୍ତି ଆପଣ? ମୁଁ ବର୍ତ୍ତମାନ ଖାଲି ମାନେ ଆମର ଯୋଉ ଟଙ୍କା ବାବୁ ବିଜେପିର ପ୍ରବକ୍ତା ଯୋଉ କହୁଥିଲେ ହେଲା, ମୁଁ ତାଙ୍କୁ ମାନେ ଯୋଉ ଦେଶ ଆମକୁ ମାନେ ଭାରତରେ ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା କରାଗଲା ସେତେବେଳେ ଆମକୁ କିଛି ଆମର ମୌଳିକ ଅଧିକାର ଦିଆଗଲା, ଆମେ ଖାଇବାକୁ ଆମକୁ ଦେବ, ସରକାର ଆମକୁ ଖାଇବାକୁ ଦେବେ, ଉତ୍ତମ ଚିକିତ୍ସା ଦେବେ, ପାଠ ପଢ଼ିବାର ସୁଯୋଗ ଦେବେ, ଏଇଭଳି କିଛି ପ୍ରକାର ମୌଳିକ ଅଧିକାର ମଧ୍ୟ ସେଇଟା ସମ୍ବିଧାନରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା। ଆଜ୍ଞା, ଯେତେବେଳେ ସୁପ୍ରିମକୋର୍ଟ, ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ଆଉ କେନ୍ଦ୍ରକୁ ଭର୍ସନା କରିସାରିଲାଣି, ସେତେବେଳେ ଅଲ୍ଲାଯୁକ ନବୀନ ପଟ୍ଟନାୟକ ରାଓକୁ ଆଉ କ୍ଷମତାରେ ରହିବାର ଅଧିକାର ତାଙ୍କର ଅଛି କି? ଯଦି ଏ ଅଧିକାର ନାହିଁ ତାହେଲେ ଏମାନେ ଆଉ ରହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜ୍ଞା, ଯେଉଁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବ୍ଲୁ ଫିଲ୍ମ ଦେଖିକିରି ବିଧାନସଭାରୁ ତଡ଼ା ଖାଇଛନ୍ତି, ସେଭଳିଆ ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆମେ କିଛି ଆଶା କରିବା? ସେଇଟା ହେଉଛି ଆମେ ଭୁଲ। ନିଶ୍ଚିତ ଭାବରେ ଟଙ୍କା ବାବୁ ଯେଉଁ କଥା କହୁଛନ୍ତି ଯେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଲାଣି, କୋଭିଡ୍ ମ୍ୟାନେଜମେଣ୍ଟରେ ସରକାର ଫେଲ୍ ହେଇଛନ୍ତି, ଏକଥା ପୂର୍ବଥର ମଧ୍ୟ ଆପଣ ଅଭିଯୋଗ କରୁଥିଲେ, ଯାହା ଗଣେଶ ବାବୁ କହୁଛନ୍ତି ଯେ 1900 କୋଟି ଟଙ୍କାର ହେରଫେର ମଧ୍ୟ ହୋଇଛି। ତ ବିରୋଧୀ ଦଳ ହିସାବରେ ଏ ପ୍ରସଙ୍ଗ ଲୋକମାନଙ୍କ ପାଖକୁ ନେବା ଦାୟିତ୍ୱ ହେଉଛି ବିରୋଧୀ ଦଳର, ଏ ପ୍ରସଙ୍ଗ ଆପଣ ଲୋକମାନଙ୍କ ପାଖକୁ କେବେ ନେବେ? ଦେଖନ୍ତୁ ଶାନ୍ତି ବାବୁ, ଆଜି ଯାହା ବି ଅବ୍ୟବସ୍ଥା ଟିକେ ବ୍ୟବସ୍ଥିତ ହେଇଛି, ଇଏ ବିରୋଧୀ ଦଳ କାରଣରୁ ହେଇଛି। ଏବଂ ମୁଁ କହିଦେବା ପାଇଁ ଚାହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ନିଜେ ଆପଣଙ୍କର ଟିଭି ସାକ୍ଷୀ, ଅନେକ ମିଡିଆ ବନ୍ଧୁମାନେ ସାକ୍ଷୀ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଏ କଥାକୁ ଯଦି କିଏ ଉଠେଇଛି ତାହେଲେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ହଉ, ବିଧାନସଭା ବାହାରେ ହଉ, ମୁଖର ଭାବରେ ଉଠେଇଛି। ଆଜି ମଧ୍ୟ ଆମେ ଚିଫ୍ ସେକ୍ରେଟାରୀଙ୍କୁ ସମୟ ମାଗିକି ଆମର ନେତୃମଣ୍ଡଳୀ ଯାହା ଯାହା ଅବ୍ୟବସ୍ଥା ଅଛି ସବୁ ବିଷୟରେ ଅବଗତ କରେଇଛୁ। କିନ୍ତୁ ଦୁଃଖର କଥା, ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ଓଡ଼ିଶାରେ ଅଛନ୍ତି କି ନାହିଁ ଲୋକେ ଜାଣିପାରୁନାହାନ୍ତି, ସେ କୋଉ ଗୁମ୍ଫା ଭିତରେ ପଶିଛନ୍ତି ଜାଣିନାହାନ୍ତି। ଏବଂ ଓଡ଼ିଶାର ସେ ଯୋଉ ନିର୍ବାଚନ ମଣ୍ଡଳୀରୁ ଆସନ୍ତି, ସେ ଯୋଉ ଜିଲ୍ଲାରୁ ଆସନ୍ତି, ବିଶେଷ କରି ଝାରସୁଗୁଡା ଜିଲ୍ଲାକୁ ଅସ୍ୱାସ୍ଥ୍ୟକର ପରିବେଶ କରିବାରେ, ଏବଂ ଆଜି ସବୁଠୁ କରୋନାର ଗୋଟେ ରେଡ୍ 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 ସିଗ୍ନାଲ ଭିତରେ ଥିବା ଝାରସୁଗୁଡା ଜିଲ୍ଲାକୁ ଅନ୍ଧାର ମୁଖକୁ ଠେଲି ଦେଇଛନ୍ତି ଏବଂ ତାଙ୍କର ଦେଖା ନାହିଁ, କୁଆଡେ ଗାଏବ ହେଇଯାଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ରହିବା କଥା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା କଥା। ଯୋଉ ଅଫିସର ମାନଙ୍କ ଜରିଆରେ ରଖିବା କଥା, ଯାହା ଅବ୍ୟବସ୍ଥାର ଅଭିଯୋଗ ଆପଣମାନେ କରୁଛନ୍ତି, ଆମେ ମଧ୍ୟ ଆଶା କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତାର ଉତ୍ତର ରଖିବା କଥା। ପୂର୍ବଥର ଯେଉଁ 2 ଦିନ ତଳେ ଆମେ ମଧ୍ୟ ଆଲୋଚନା କରିଥିଲୁ ଝାରସୁଡ଼ା ଜିଲ୍ଲା କଥା, ସେଠି ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଇ ଲାଇଭ୍ରେ ମଧ୍ୟ ଫୋନ୍ କରିଥିଲୁ, ସେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ମିଳୁନି, ଯାହା ଆପଣ ଅଭିଯୋଗ କରୁଛନ୍ତି ତାହା ମଧ୍ୟ କେତେକ ଆଂଶରେ ସତ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ଆମେ ଆଜି ଆଲୋଚନା କରୁଛେ ସୁଧାର ଜରୁରୀ, ବ୍ୟବସ୍ଥା ଯାହା ଅଛି
ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବା ଆବଶ୍ୟକ, ଅନେକ ସୁଧାର ଆସିବା ଆଣିବା ଆବଶ୍ୟକ। ସରକାର ମୁଖ୍ୟତଃ ଭାବରେ ଯେଉଁ ଅଭିଯୋଗ ଆସୁଛି ଯେ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଖବର ଦିଆଯାଉନାହିଁ, ପାଞ୍ଚ ଦିନ ପରେ ମଧ୍ୟ ଖବର ମିଳୁନି ପରିବାର ଲୋକଙ୍କୁ ଯେ ତାଙ୍କ ପରିବାର ଜଣେ ସମ୍ପର୍କୀୟ ବା ପରିବାର ଜଣେ ସଦସ୍ୟ ମୃତ୍ୟୁବରଣ କରିଛନ୍ତି। ସେମିତି ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଅଭିଯୋଗ ହେଉଛି ଯେଉଁ ଟେଷ୍ଟ ହେଉଛି ଆର୍ଟିପିସିଆର୍ ଟେଷ୍ଟ ରିପୋର୍ଟ ପାଞ୍ଚ ଦିନ ପରେ ଦିଆଯାଉଛି, ସେତେବେଳକୁ ରୋଗୀ ସଂକ୍ରମିତ ହୋଇଛି ତାହା ମଧ୍ୟ ସେ ଜାଣିପାରୁନାହିଁ। ଏବଂ ଆଉ ଗୋଟେ ବଡ଼ ଅଭିଯୋଗ ହେଉଛି ଯେଉଁ ଆଇସୋଲେସନ୍ କଥା ସରକାର କହୁଛନ୍ତି, ବହୁତ ଲୋକଙ୍କ ଘରେ ଆଇସୋଲେସନ୍ର ବ୍ୟବସ୍ଥା ନାହିଁ। ସରକାର କହୁଛନ୍ତି ଯେ 89% ଆଇସୋଲେସନ୍ରେ ଅଛନ୍ତି, କିନ୍ତୁ ପ୍ରକୃତରେ ସେ ଆଇସୋଲେସନ୍ ସଂଜ୍ଞା କ'ଣ ସରକାର ତା'ର ଠିକ୍ ଭାବରେ ବୁଝିଛନ୍ତି ତ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।